ମିତା ଆମ ଗାଁ ଝିଅ ଏବେ +2 ପାସ୍ କରିଛି। ଏଇ କିଛି ଦିନ ତଳେ ମୋର ତା ସହିତ ଦେଖା ହେଲା। ପଚାରିଲି, ଆରେ ମିତା, ଏବେ କ'ଣ ଜଏନ୍ କରିଲୁ? ମିତା କହିଲା, ଅପା, ପଢ଼ିବାକୁ ବହୁତ ଇଚ୍ଛା ଥିଲା, ହେଲେ ବାପା ଗୋଟେ ଭଲ ପ୍ରସ୍ତାବ ଦେଖିଲେ ତ ମୋ ବାହାଘର ଠିକ୍ କରିଦେଇଛନ୍ତି। ପୁଅ ବହୁତ ବଡ଼ ଚାକିରି କରିଛି, ଆଉ ପୁଅ ଘର ଲୋକ ଚାହୁଁଛନ୍ତି ମୁଁ ଘର ଦାୟିତ୍ୱ ନିଏ। ତେଣୁକରି ଏବେ ମୁଁ ପଢ଼ିବାକୁ ଅମାନିଆ ହୋଇ ପାଠ ପଢ଼ିବାକୁ ଇଚ୍ଛା ହେଲାନି ଅପା। ଏବେ ମୁଁ ସିଲେଇ ଶିଖୁଛି। ଅମାନିଆ। ମିତାର ଏଇ ଅମାନିଆ ଶବ୍ଦ ମୋ ମନକୁ ବହୁତ ଆନ୍ଦୋଳିତ କରିଲା। କାରଣ ଏ କଥା ଖାଲି ମିତାର ନଥିଲା, ମିତା ଭଳି ବହୁତ ଝିଅ ଅମାନିଆ ହେବାକୁ ଏମିତି ଚାହାନ୍ତିନି। ବୋଉର କଥା ମାନି ମୁଁ ରୋଷେଇବାସରେ ମନ ଦେଲି। ଭାଇଙ୍କୁ ଡରି ମୁଁ ବାହାରକୁ ଯିବା ଛାଡ଼ିଦେଲି। ବାପାଙ୍କର ସମ୍ମାନକୁ ଆଖି ଆଗରେ ରଖି ମୁଁ ବାହା ବି ହେଇଗଲି। ୟାଙ୍କ ଇଚ୍ଛା, ଆଙ୍କର ସଂସାରକୁ ନିଜର କରିବାକୁ ଯାଇ ନିଜର ସ୍ୱପ୍ନକୁ ମୁଁ ଭୁଲିଗଲି। ମୋ ଶାଶୁଙ୍କର ଖୁସି, ମୋ ଶାଶୁଙ୍କର ଇଚ୍ଛା ପାଇଁ ଗୋଟେ ବର୍ଷ ଭିତରେ ମୁଁ ମାଆ ବି ହେଇଗଲି। ପୁଅ ବଡ଼ ହୋଇ ବାହା ହେଇଗଲା ପରେ ଘରର ସବୁ ଦାୟିତ୍ୱ ବୋଉ ହାତରେ ଦେଇ ଏବେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇ ବୋଲି ବସିଲା ବେଳେ ମୋର ମନେ ପଡ଼ୁଛି, ମୁଁ କ'ଣ ହେଲି ଆଉ ମୁଁ କ'ଣ ହେବାକୁ ଚାହୁଁଥିଲି। ମୁଁ ଆଜି ଯେଉଁଠି ଛିଡ଼ା ହେଇଛି, ମୁଁ କ'ଣ ଏମିତି ହେବାକୁ ଚାହୁଁଥିଲି? ନା ତ। ତାହେଲେ ଏଥିପାଇଁ ଦାୟୀ କିଏ? ମୋ ବୋଉ, ମୋ ବାବା, ମୋ ଭାଇ, ନା ଇଏ? ନା ମୁଁ ନିଜେ? ବୋଧହୁଏ ମୁଁ ନିଜେ। ଯଦି ମୁଁ ସେଦିନ ଟିକେ ଅମାନିଆ ହେଇଥାନ୍ତି, ପାଠ ପଢ଼ିବା ପାଇଁ ଟିକେ ଜିଦି କରିଥାନ୍ତି, ବାହାରକୁ ଯାଇ ଚାକିରି କରିଥାନ୍ତି, ଆଉ ନିଜ ସ୍ୱପ୍ନକୁ ବୁଝିପାରିଲା ବେଳେ ଗୋଟେ ମଣିଷ ସହିତ ବାହା ହେଇଥାନ୍ତି, ଆଉ ନିଜେ ସମ୍ପୂର୍ଣ୍ଣ ଶାରୀରିକ ଓ ମାନସିକ ଭାବେ ପ୍ରିପେୟାର ହେଇସାରିଲା ପରେ ଯାଇ ମା ହେଇଥାନ୍ତି, ତାହେଲେ ଆଜି ମୁଁ ଏକୁଟିଆ ଏ ବୁଢ଼ୀ ହେଲା ପରେ ବସି ପଶ୍ଚାତାପ କରୁନଥାନ୍ତି। ହଁ, ମୁଁ ବୁଢ଼ୀ ତ ନିଶ୍ଚୟ ହେଇଥାନ୍ତି, କିନ୍ତୁ ଶାନ୍ତିରେ ମୁଁ ନିଶ୍ୱାସ ନେଇଥାନ୍ତି। ତାହେଲେ ଏମିତି ବୁଢ଼ୀ ବୟସରେ ବସି ପଶ୍ଚାତାପ କରିବା ଅପେକ୍ଷା ଟିକେ ଅମାନିଆ ହେବା କ'ଣ ଯଥାର୍ଥ ନୁହଁ? ଆପଣମାନେ କୁହନ୍ତୁ, ଅମାନିଆ ହେବା କ'ଣ ଭଲ ନୁହଁ?